ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ପ୍ରସଙ୍ଗଟି ଆଲୋଚନା କରିବା। ଥରେ ବୈକୁଣ୍ଠପୁରରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁ ବାରମ୍ବାର ନମସ୍କାର କରୁଥିବାର ପ୍ରତ୍ୟକ୍ଷ ଦେଖିଲେ ଏବଂ ମା ଲକ୍ଷ୍ମୀ ଚିନ୍ତା କଲେ ଯେ ତୁମେ ତ ସଚରାଚର ଜଗତର ମାଲିକ, ତୁମେ କାହାକୁ ନମସ୍କାର କରୁଛ? ନା, ହେ ଦେବୀ, ମୁଁ ପ୍ରତ୍ୟହ ଦୈନିକ 6 ଜଣଙ୍କୁ ନମସ୍କାର କରେ। ତେଣୁ ସେ 6 ଜଣ ହେଉଛନ୍ତି କିଏ? ସେ ମିଷ୍ଟାନ ଦାତା, ତରୁଣାଗ୍ନିହୋତ୍ରୀ, ବେଦାନ୍ତ ଚନ୍ଦ୍ର, ସହସ୍ରଦର୍ଶୀ, ମାସୋପବାସୀ ଚ ପତିବ୍ରତା ଚ ଏ ଷଡ଼ଜୀବ ମମ ବନ୍ଦନୀୟା। ହେ ଦେବୀ, ମୋର 6 ଜଣ ଅଛନ୍ତି ଅତ୍ୟନ୍ତ ପ୍ରିୟ, ତେଣୁ ସେମାନଙ୍କୁ ପ୍ରତ୍ୟହ ମୁଁ ନମସ୍କାର କରେ। ପ୍ରଥମ ହେଲେ ମିଷ୍ଟାନ ଦାତା। ଆପଣ ସଦାସର୍ବଦା କିଛି ଅନ୍ନଦାନ କରନ୍ତୁ। ମିଷ୍ଟାନ ଦାତା, ମିଠା ଅନ୍ନ ବା କିଛି ସାତ୍ଵିକ ଭୋଜନ ଯଦି ଦାନ କରିବେ ବା ବାଳଗୋପାଳ କରିବେ, ଆପଣଙ୍କର ଅତ୍ୟନ୍ତ ପୁଣ୍ୟ ଲାଭ ହୁଏ, ଭଗବାନ ପ୍ରସନ୍ନ ହୁଅନ୍ତି ଏବଂ ଏହା ଶାସ୍ତ୍ର ବର୍ଣ୍ଣିତ। ତରୁଣାଗ୍ନିହୋତ୍ରୀ, ଅଗ୍ନିହୋତ୍ରୀ ବ୍ରାହ୍ମଣ, ଯେଉଁ ବ୍ରାହ୍ମଣ ପ୍ରତ୍ୟହ କିଛି ହବନ କାର୍ଯ୍ୟ କରନ୍ତି, ସେମାନଙ୍କୁ ମଧ୍ୟ ଭଗବାନ ସନ୍ତୋଷ ହୁଅନ୍ତି, ପ୍ରୀତି ହୁଅନ୍ତି ଏବଂ ନମସ୍କାର କରନ୍ତି ବୋଲି ଶାସ୍ତ୍ର ସମ୍ମତ ଅଛି। ବେଦାନ୍ତ ଚନ୍ଦ୍ର, ଯେଉଁମାନେ ବେଦବେଦନ କରନ୍ତି, ଯେଉଁ ବ୍ରାହ୍ମଣମାନେ ବେଦବେଦନ କରନ୍ତି, ସେମାନଙ୍କୁ ମଧ୍ୟ ଭଗବାନଙ୍କର ଅତ୍ୟନ୍ତ ପ୍ରସନ୍ନତା ମିଳେ। ଏବଂ ସହସ୍ରଦର୍ଶୀ, 1000 ଚନ୍ଦ୍ର ଯିଏ ଦର୍ଶନ କରିଥିବେ, ସେମାନଙ୍କୁ ମଧ୍ୟ ଭଗବାନ ପ୍ରସନ୍ନ ହୁଅନ୍ତି। ମାସୋଚବାସୀ ଚ ପତିବ୍ରତା ଚ, 1 ମାସ ପର୍ଯ୍ୟନ୍ତ ଯେଉଁମାନେ ଉପବାସ କରିଥାନ୍ତି, ଅର୍ଥାତ୍ ବର୍ଷକରେ 24ଟି ଏକାଦଶୀ, ଆମର 24 ବାଦେ ରାଧାଷ୍ଟମୀ, ଜନ୍ମାଷ୍ଟମୀ, ରାମନବମୀ, ମହାଷ୍ଟମୀ, ଶିବରାତ୍ରି ଏବଂ ନୃସିଂହ ଜନ୍ମ, ଏହିପରି ଭାବରେ 24 ଏକାଦଶୀ ଏବଂ 6ଟି ଯେଉଁ ବ୍ରତ ରହିଲା, ମିଶିକରି 30ଟି ବ୍ରତ ଯେଉଁମାନେ ଉପବାସ କରନ୍ତି, ସେମାନଙ୍କୁ ମଧ୍ୟ ଭଗବାନ ପ୍ରୀତ ହୁଅନ୍ତି। ତତ୍ସହିତ ଆମର ପତିବ୍ରତା ନାରୀ, ଯେଉଁ ପତିବ୍ରତା ନାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଭଗବାନ ନମସ୍କାର କରନ୍ତି। ତେଣୁ ଏଇ 6 ଜଣ ମିଷ୍ଟାନ ଦାତା, ତରୁଣାଗ୍ନିହୋତ୍ରୀ, ବେଦାନ୍ତ ଚନ୍ଦ୍ର, 1000 ଚନ୍ଦ୍ର ଯିଏ ଦର୍ଶନ କରିଥିବେ, 1 ମାସ ପର୍ଯ୍ୟନ୍ତ ଯିଏ ଉପବାସ ଥିବେ ଏବଂ ପତିବ୍ରତା ନାରୀ, ତେଣୁ ଏମାନଙ୍କୁ ଭଗବାନ ପ୍ରତ୍ୟହ ସନ୍ତୋଷ ହୁଅନ୍ତି, ପ୍ରୀତ ହୁଅନ୍ତି ଏବଂ ନମସ୍କାର ମଧ୍ୟ କରନ୍ତି। କାରଣ ଏଇ ଯେଉଁ 6 ଜଣ ହେଉଛନ୍ତି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ସମସ୍ତ ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ଚ୍ୟାନେଲଟି ଚାଲିଛି, ଯୋଗ, ଆସନ, ପ୍ରାଣାୟାମ, ମନ୍ତ୍ର ଏବଂ କିଛି ହିତୋପଦେଶ, କିଛି ଗପ ମାଧ୍ୟମରେ କିଛି ଉପଦେଶ ଆମେ ଦେଉଛୁ ଏବଂ କିଛି ଜାଣିବା କଥା ଆମେ କହୁଛୁ। ତେଣୁ ପ୍ରତ୍ୟହ ଏଇ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି କମେଣ୍ଟ ବକ୍ସରେ କିଛି କମେଣ୍ଟ ଲେଖନ୍ତୁ। ଆମକୁ ଏଇଭଳି ଭାବରେ ଉତ୍ସାହିତ କଲେ ଆମେ ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣଙ୍କ ମାଧ୍ୟମରେ ଏବଂ କିଛି ସୂଚନା ଏବଂ ଜାଣିବା କଥା ମଧ୍ୟ ଆପଣଙ୍କୁ ସୂଚାଇ ପାରିବୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।